ଭୁଲରେ ବି ଖାଆନ୍ତୁ ନାହିଁ ଏହି ଖାଦ୍ୟ, ଆପଣଙ୍କ ହାଡ଼ ହୋଇଯାଇପାରେ ଫମ୍ପା। ଦିନକୁ ଦିନ ବଦଳୁଥିବା ଖାଦ୍ୟ ପାନୀୟର ଭୁଲ ଅଭ୍ୟାସ ଯୋଗୁଁ ଆଜି ପ୍ରତି ପାଞ୍ଚ ଜଣରେ ଜଣେ ବ୍ୟକ୍ତି କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଶିକାର ହେଉଛନ୍ତି। ସେହି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ ଆଣ୍ଠୁଗଣ୍ଠି ବ୍ୟଥା ଅନ୍ୟତମ। ପ୍ରଥମେ ଏଭଳି ସମସ୍ୟା କେବଳ ବୟସ୍କ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଅଳ୍ପ ବୟସରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏମିତିରେ ଆବଶ୍ୟକ ଖାଦ୍ୟ ଖାଇବା ଦରକାର ଯେଉଁଥିରେ ସାରା ଜୀବନ ହାଡ଼ ମଜବୁତ ରଖିବ। ହେଲେ କ'ଣ ଆପଣ ଜାଣନ୍ତି, ଆମେ ଦୈନନ୍ଦିନ ଜୀବନରେ ଏଭଳି କିଛି ଖାଦ୍ୟ ଖାଇଥାଉ ଯାହା ଦିନକୁ ଦିନ ଆମ ହାଡ଼କୁ ଦୁର୍ବଳ କରିଥାଏ। ଆଜି ଆମେ ସେହି ସବୁ ଖାଦ୍ୟ ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ଯେଉଁ ଖାଦ୍ୟକୁ ଆପଣ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ଫମ୍ପା ହୋଇଯାଇଥାଏ। ଅଧିକ ଲୁଣ ଖାଇବା, ଆଜ୍ଞା ହଁ, ଅଧିକ ଲୁଣ ଖାଇଲେ ହାଡ଼ ଦୁର୍ବଳ ହୋଇଯାଇଥାଏ। ଲୁଣରେ ସୋଡିୟମର ମାତ୍ରା ଅଧିକ ରହିଥାଏ, ଯାହା ଶରୀରକୁ ଯିବା ପରେ କ୍ୟାଲସିୟମକୁ ୟୁରିନ୍ ମାଧ୍ୟମରେ ବାହାରକୁ ବାହାର କରିଦେଇଥାଏ। ଫଳରେ ଶରୀରରେ କ୍ୟାଲସିୟମ ମାତ୍ରା କମିଯିବା ସହ ହାଡ଼ ଦୁର୍ବଳ ହୋଇଥାଏ। ଦ୍ୱିତୀୟଟି ହେଉଛି ଚକୋଲେଟ୍ ଖାଇବା। ଆବଶ୍ୟକତା ଠାରୁ ଅଧିକ ଚକୋଲେଟ୍ ଖାଇଲେ ଏହାର ସିଧା ପ୍ରଭାବ ହାଡ଼ ଉପରେ ପଡ଼ିଥାଏ। ଅଧିକ ଚକୋଲେଟ୍ ଖାଇଲେ ଶରୀରରେ ସୁଗାର ଏବଂ ଓସ୍କୋଲେଚର୍ ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଶରୀରରେ କ୍ୟାଲସିୟମ ପ୍ରବେଶ କରିପାରିନଥାଏ ଏବଂ ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ। ତୃତୀୟଟି ହେଉଛି କୋଲ୍ଡ ଡ୍ରିଙ୍କ୍ସ ପିଇବା। ମନେ ରଖନ୍ତୁ, କୋଲ୍ଡ ଡ୍ରିଙ୍କ୍ସରେ କାର୍ବୋଡାଇଅକ୍ସାଇଡ୍ ଏବଂ ଫସ୍ଫରସ୍ ରହିଥାଏ, ଯାହା ଶରୀର ମଧ୍ୟକୁ ପ୍ରବେଶ କରି ହାଡ଼କୁ ଦୁର୍ବଳ କରିଦେଇଥାଏ। ଏବଂ ଚତୁର୍ଥଟି ହେଉଛି ଚାହା ଏବଂ କଫି ପିଇବା। ଚାହା ହେଉ ଅବା କଫି, ଏଥିରେ କଫିନ୍ ଭରପୁର ମାତ୍ରାରେ ରହିଥାଏ। ଯଦି ଏହା ଅଧିକ ମାତ୍ରାରେ ଶରୀର ମଧ୍ୟକୁ ପ୍ରବେଶ କରେ, ତେବେ ହାଡ଼ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ।